ଏସ୍ବିଆଇ ଶାଖା ପରିଚାଳକଙ୍କ ଦ୍ୱାରା ସୋରଡ଼ାରେ ଏସ୍ବିଆଇ ମିନି ବ୍ୟାଙ୍କର ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ଏସ୍ବିଆଇ ଶାଖା ପରିଚାଳକଙ୍କ ଦ୍ୱାରା ସୋରଡ଼ାରେ ଏକ ମିନି ଏସ୍ବିଆଇର ଉଦ୍ଘାଟନ କରାଯାଇଛି। 26 ଗୋଟି ପଞ୍ଚାୟତର ବହୁତ ଲୋକମାନେ ସୋରଡ଼ା ଏସ୍ବିଆଇ ଶାଖାକୁ ଆସିଥାନ୍ତି। ଦିନକୁ ଦିନ ସେଠାରେ ହିତାଧିକାରୀଙ୍କର ଖାତା ଖୋଲିବା ଦ୍ୱାରା ସେଠାରେ ଭିଡ଼ ମଧ୍ୟ ଜମିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ନୀଳାଞ୍ଚଳ ପାତ୍ର ଏକ ଏସ୍ବିଆଇର ମିନି ବ୍ରାଞ୍ଚ ବା ଏସ୍ବିଆଇ ମିନି ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି ଆଜି ସୋରଡ଼ାର ଏସ୍ବିଆଇ ଶାଖା ପରିଚାଳକ। ତା ସହ ଏସ୍ବିଆଇର ଡିଷ୍ଟ୍ରିକ୍ଟ ମ୍ୟାନେଜର ଶ୍ରୀ ହିତାଂଶୁ ଶେଖର ପାତ୍ର ଓ ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର ଅଭିଜିତ ବେହେରା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉକ୍ତ ଶାଖାଟିକୁ ଆଜି ଉଦ୍ଘାଟନ କରିଥିଲେ। ଏହି ଶାଖାଟି ଖୋଲିବା ପରେ ସ୍ଥାନୀୟ ଲୋକମାନଙ୍କର ମନରେ ବହୁ ଆଗ୍ରହ ଦେଖିବାକୁ ମିଳିଛି।